ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଏକ ଧମାକେଦାର ସିନ୍ ଦେଖିବାକୁ ପାଇବେ। ଆଜି ଜ୍ୟୋତି ସେ ଇନ୍ଦୁମତୀଙ୍କ ଚୁଟିକୁ ଜାଳିଦେବେ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଜ୍ୟୋତିକୁ ଭଲ ପାଆନ୍ତି, ତେବେ କମେଣ୍ଟରେ ରେଡ୍ ହାର୍ଟ ଦିଅନ୍ତୁ। ଆଜି ଯେତେବେଳେ ଜ୍ୟୋତି ଚାଲି ଚାଲି ଆସୁଥିବେ, ଠିକ୍ ସେତିକି ସମୟରେ କବିତା ଦେଖିବେ ଆଗରେ ଭଙ୍ଗା କାଚ ପଡ଼ିଛି ବୋଲି। ତେଣୁ କବିତା ଗୋଟେ ଫ୍ଲାୱାର ପଟ୍କୁ ପକାଇଦେବେ। ହଁ ଦର୍ଶକ ବନ୍ଧୁ, ଫଳରେ ଜ୍ୟୋତି ରହିଯିବେ। ଇନ୍ଦୁମତୀ ଆସି କହିବେ, ଏସବୁ ଜିନିଷ ଏଠି ପକାଇଲା କିଏ? ଏଇଟା କ'ଣ ତୋ ବାପ ଘର? କବିତା ଇନ୍ଦୁମତୀଙ୍କୁ କ୍ଷମା ମାଗିବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଯାଇ କହିବେ, ମା ଆପଣ, ମୁଁ ତାଙ୍କ ତରଫରୁ କ୍ଷମା ମାଗୁଛି। ତାପରେ ସେଠାରୁ ଜ୍ୟୋତି ଚାଲିଯିବେ। ତାପରେ ଶିଖା ଆସି କହିବେ, ଅପା ଦେଖ, ତୁମକୁ ଯାହା ଗୋଟେ କରିବା ପାଇଁ ପଡ଼ିବ, ନହେଲେ ତୁମେ ଜ୍ୟୋତିକୁ ନୁହଁ, ଜ୍ୟୋତି ତୁମକୁ ଶାସନ କରିବ। ଏହାପରେ ଇନ୍ଦୁମତୀ କଇଁଚି ନେଇ ଜ୍ୟୋତିଙ୍କ ରୁମ୍କୁ ଯିବେ। ସେଠି ଜ୍ୟୋତି ଶୋଇଥିବେ। ଜ୍ୟୋତିଙ୍କ ଚୁଟି କାଟିବା ପାଇଁ ସେ ଯାଇଥିବେ, କାରଣ ଚୁଟିଟିକୁ ନେଇ ସେ ତାଙ୍କୁ ଗୁଣ କରିବେ। ତାପରେ ଏବଂ ଜ୍ୟୋତିକୁ ଚୁଟି କାଟିବା ବେଳେ ଜ୍ୟୋତି ଉଠି ପଡ଼ିବେ ଏବଂ ଇନ୍ଦୁମତୀଙ୍କ ଚୁଟି ଫାଟି ଯାଇଛି ବୋଲି କହି ଇନ୍ଦୁମତୀଙ୍କ ଚୁଟି କାଟି ନେବେ ଜ୍ୟୋତି। ତାପରେ ସେ ଚୁଟିକୁ ଜାଳିଦେବେ। ଜ୍ୟୋତି କହିବେ, ଏମିତି ହେଇପାରିବନି, ତୁ ମୁଁ ତୋର ଗୋଲାମ ହେଇପାରିବି ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।